केन्द्रापड़ा जिला मुख्य चिकित्सालय सिक्युरिटी गार्ड को निर्यातना अभियोग दुर्नीति विरोध में मुह खोल मारिदेबा को धमक देउछि सिक्युरिटी संस्था आमे कहुछु केन्द्रापड़ा जिला निकिराई थाना अंतर्गत कुतरंग ग्रामर दीपक मल्लिक को निर्यातनार कथा प्लस थ्री पास परे चाकरी नपाई कटक्र कलिंग सिक्युरिटी संस्थारे दीर्घ छ वर्ष धरी केन्द्रापड़ा मुख्य चिकित्सालय सिक्युरिटी गार्ड भाव कार्य करी कोरोना समय रे दीपक को छताटारे अस्थायी कोविड हॉस्पिटल रे सिक्युरिटी गार्ड भाव नियुक्ति दिया जाइतिला सेठारे व्यापक अनियमितता करा जाउथुबा देखि दीपक प्रतिवाद करिथिले एथिरे आक्रोश होई केन्द्रापड़ा मुख्य चिकित्सालय सीडीएमओ और कलिंग सिक्युरिटी संस्थार मैनेजर ओनर दीपक को 6 मास दरमा बंद करने सह तांकु चाकरीरु बाहर कर देथिले କୋଭିଡ ଚାରି ମାସ ଖଟେଇ ଦରମା ମୋର ଆଜ୍ଞା ଦେଲେନି ମୁଁ କମ୍ପାନୀ ମୋତେ ବସେଇ ଦେଇଛି ମୁଁ କମ୍ପାନୀ କହିଛି ଗଲାବେଳକୁ କମ୍ପାନୀ କହିଛି ଦରମା ମୋର ହେଲେ ଦିଆହବ ନନା ଯାଅ ମୋର ସାର୍ ଡ୍ୟୁଟି ନା ଡ୍ୟୁଟି ମୋର ତମ ନାହିଁ ତମର ବନ୍ଦ ସିଡିଏମ୍ ବସି ଦେଖାହେଲେ ସିଡିଏମ୍ ବସି ଗୁଣ୍ଡାରାଜ କରୁଛି ମୁଁ କ'ଣ କରିବି ଆଜ୍ଞା କିଛି କରିବେନି ଡିପିଏମ୍ ପଠାଇଲେ ଡିପିଏମ୍ କିଛି ଶୁଣିଲେନି ଆଜ୍ଞା ଆପଣଙ୍କୁ କହୁଛି ରିକ୍ୱେଷ୍ଟ କରୁଛି ମୋତେ ନ୍ୟାୟ ଦରକାର ଆଜ୍ଞା ନ୍ୟାୟ ପାଇଁ ପ୍ରଥମେ ସିଡିଏମ୍ଓ ଓ ପରେ କେନ୍ଦ୍ରାପଡ଼ା ଶ୍ରମ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ଏହି ଅଭିଯୋଗ କରିବା ପରେ କଳିଙ୍ଗ ସିକ୍ୟୁରିଟି ସଂସ୍ଥାର ମ୍ୟାନେଜର ତାଙ୍କୁ ଦୁର୍ବ୍ୟବହାର କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଏହି ଧମକରେ ଡରିଯାଇ ଦୀପକ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ଭେଟି ନିଜର ଗୁହାରୀ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଅନ୍ୟ ପକ୍ଷରେ 6 ମାସର ଦରମା ନ ମିଳିବାରୁ ପରିବାର ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ିଛି ଦାଦାଗିରି ବି ଚାଲିଛି ଏଇସବୁ ଜିନିଷ ମୁଁ ଭାବୁଛି ଏଇଟା ଅଫିସରମାନେ ଯେଉଁ ଲେବର ଅଫିସର ହଉ କିମ୍ବା ସିଡିଏମ୍ ହଉ ଏଇଟା ଯଦି ଫାଇନାଲ ଡିସିସନ୍ କରନ୍ତେ ସେ ଗରିବ ପିଲାଟି ବଞ୍ଚିଯାଆନ୍ତେ କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ୍ ହସ୍ପିଟାଲରେ ବ୍ୟାପକ ଅନିୟମିତତା କରାଯାଇଥିବା ବେଳେ ମେଡିକାଲ ଅଫିସର ଓ ସିକ୍ୟୁରିଟି ସଂସ୍ଥାର ମୁଖ୍ୟଙ୍କ ମିଲି ଭଗତରେ ଚାଲିଥିବା ବେଳେ ବଳି ପଡ଼ିଛନ୍ତି ଦୀପକ ତେବେ ସମ୍ପର୍କରେ ସିଡିଏମ୍ଓଙ୍କ ମତାମତ ନେବାବେଳେ ସେ ପ୍ରତିକ୍ରିୟା ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି ଚାରି ବର୍ଷ ଧରି ସେ ସିକ୍ୟୁରିଟି ଗାର୍ଡ଼ ଭାବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିଲେ ଦୀପକ ମଲ୍ଲିକ ତେବେ ତାଙ୍କର ଦାରିଦ୍ରତା ପାଇଁ ସେ ମଧ୍ୟ ଚାକିରିରେ ଯୋଗ ଦେଇଥିଲେ ତେବେ ଯେଉଁ ରହିଥିଲା କୋଭିଡ଼ ସମୟରେ ସେ ମଧ୍ୟ ଛତାସ୍ଥିତ କୋଭିଡ଼ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ଼ ଭାବେ କାର୍ଯ୍ୟ କରିଥିଲେ କଳିଙ୍ଗ ଓଆର୍ଏସ୍ ସଂସ୍ଥା ସିକ୍ୟୁରିଟି ସଂସ୍ଥାର ମ୍ୟାନେଜର ଏବଂ ଯିଏ ଥିଲେ ଓନର ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଦୁର୍ବ୍ୟବହାର କରିବା ଫଳରେ ତାଙ୍କୁ ଚାକିରିରୁ ଛଟେଇ କରାଯାଇଥିଲା ତେବେ ଏଇ ଯେଉଁ ଦାରିଦ୍ର୍ୟ ସୀମାରେଖା ତଳରେ ଜୀବନ ବିତାଉଥିବା ଦୀପକ ମଲ୍ଲିକଙ୍କୁ ନ୍ୟାୟ ମିଳିବ କେବେ ଏ ନେଇ ସାଧାରଣ ଜନତା ଉଠାଇଛନ୍ତି ପ୍ରଶ୍ନ କେନ୍ଦ୍ରାପଡ଼ା ମେଡିକାଲ କାର୍ଯ୍ୟାଳୟ ପରିସରରୁ ପ୍ରଭାତ ଲେଙ୍ଗା ଅର୍ଗସ୍ ନ୍ୟୁଜ୍